ତ ସୁଲୋଚନା ଭାଉଜଙ୍କର ଆଉ ଗୋଟେ ଗୁଣ ଆଉ ଆଗ୍ରହ ହେଲା ବହି ପଢ଼ିବା, ବହି ଲେଖିବା, କବିତା ପାଠରେ ସହଯୋଗ କରିବା ଏବଂ କବିତା ପଢ଼ିବା, କବିତା ଲେଖିବା ଇତ୍ୟାଦି ଇତ୍ୟାଦି। ତ ବର୍ତ୍ତମାନ ଗତ ମାସରେ ସେ ଗୋଟେ ବହି ପ୍ରକାଶିତ କରିଛନ୍ତି, ସେ ବହି ବିଷୟରେ କିଛି କହିବେ ଭାଉଜ? ହଁ, ବହି ଲେଖିବାକୁ ମୋର ଆଗ୍ରହ ହେଲା ଯେ ସାହିତ୍ୟର ସଂରକ୍ଷଣ। ଆସନ୍ତୁ ବୋଲୁଥିବା ଆପଣ। ଆମେ ସାହିତ୍ୟ ମାନେ ମୋତେ କବିତା ପଢ଼ିବାକୁ ଭଲ ଲାଗେ, କବିତା ଲେଖିବାକୁ ଭଲ ଲାଗେ, କିନ୍ତୁ ଥରେ କବିତା ଲେଖିଦେଇକି ଘର ଭିତରେ ଏଠି ସେଠି କାଗଜ ଗୁଡ଼ାକ ରଖିଲେ ମୁଁ ଭାବିଲି ତାକୁ ରଖିବା ଭବିଷ୍ୟତ ପିଢ଼ି ପାଇଁ ଟିକେ ଅସୁବିଧା ହେବ। ସେଥିପାଇଁ ଆରମ୍ଭ କଲି ପ୍ରଥମରୁ ମୋର ଗଳ୍ପ ସଂକଳନ। ଆଉ ଏଇ ଗଳ୍ପ ସଂକଳନ ଖାଲି ମୋର ପାଇଁ ମୁଁ କରିନି, ମୁଁ କରିଛି, ମୁଁ ଆଗ୍ରହାନ୍ୱିତ ହୋଇଛି, ମୋ ପୂର୍ବରୁ ମଧ୍ୟ ଆମର ସାହିତ୍ୟପ୍ରେମୀ ବନ୍ଧୁମାନେ ଏପରିକି ତମେ ନିଜେ ବିଜ୍ଞାନୀ ଦୁଇ ତିନୋଟି ବହି ପ୍ରକାଶ କରିସାରିଛ, ତେଣୁ ସେଇଥିରୁ ଆଗ୍ରହାନ୍ୱିତ ଅନୁପ୍ରାଣିତ ହୋଇ ଏ ବହିର ପ୍ରକାଶନ। ସୋ ବହି ହୁଏତ ଭାବୁଛି ଅନ୍ୟମାନେ କେତେବେଳେ ଇଚ୍ଛା ଆଉ ସୁବିଧା ହେଲେ ପଢ଼ିବେ ଏବଂ ପଢ଼ିକି ଓଡ଼ିଆ ସାହିତ୍ୟକୁ ଉପଭୋଗ କରିବେ। ଲେଖାଲେଖି ଛଡ଼ା ବି ଆପଣଙ୍କର ରାନ୍ଧଣାରେ ବହୁତ ଆଗ୍ରହ ଏବଂ ଗଛପତ୍ର ବଢ଼େଇବାରେ ବହୁତ ଆଗ୍ରହ, ତ କେଉଁ ଆଗ୍ରହଟା ଆପଣଙ୍କର ସବୁଠୁ ପ୍ରିୟ? ସବୁଠୁ ପ୍ରିୟ ହେଉଛି ଗଛପତ୍ର, ବଗିଚା କରିବା। ବଗିଚା କରିବା ଭିତରେ ମୁଁ ଭାବେ ସେଇଟା ମୋତେ ଭାବ ଦିଏ, ଲେଖିବା ପାଇଁ ପ୍ରେରଣା ଦିଏ ଏବଂ ମନକୁ ହାଲକା କରିଦିଏ। ହଉ, ଥ୍ୟାଙ୍କ ୟୁ ଭାଉଜ ମୋତେ ସମୟ ଦେଇଥିବାରୁ। ଆଉ ଆମେ ଆମ ହିଷ୍ଟ୍ରି ତରଫରୁ ଆପଣମାନଙ୍କୁ ବହୁତ ଧନ୍ୟବାଦ, ଆମ ହିଷ୍ଟ୍ରି ଟିମ୍ ତରଫରୁ। ଥ୍ୟାଙ୍କ ୟୁ।